ଫାଷ୍ଟ ଟାଇମ୍ ଗୋଟେ ଦେଖିଲି ମାନେ ଭୁବନେଶ୍ୱର ବି କଟକର ପୁରା ମଜା ରାତିରେ ଆଉ ପୁରା ଡିଟୋ ସେମ୍ ଟୁ ସେମ୍। ତ ଏବେ ପାଇଁ ଏଥିରେ ସବୁ ବ୍ଲଗ୍ କରୁଛି ଆଉ ବହୁତ ବଢ଼ିଆ ଦେଖନ୍ତୁ ଛୋଟ ପୁରା ଟିକେଟା ଦେଖନ୍ତୁ ହାତରେ ଲୁଚିଯିବ। ନମସ୍କାର ଜଗନ୍ନାଥ, ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ପାଖାପାଖି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟିକେ ରାମ ମନ୍ଦିର ଯିବାର ଅଛି, ପ୍ରିୟାର ମୋର ପରେ ଯାଉଛି, ରାମ ମନ୍ଦିର ଟିକେ ଆଳତି ସରିବ, ତାପରେ ସୈନ୍ୟର କାମ ଅଛି, ସୈନ୍ୟ କାମ କରି ଫେର ଘରକୁ ରିଟର୍ନ କରିବୁ। ଆଉ ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସୁଛି କି ଭାଇ ଆପଣ ବ୍ଲଗିଙ୍ଗ ପାଇଁ କ'ଣ କ'ଣ ୟୁଜ୍ କରୁଛନ୍ତି, ମାନେ ମୋବାଇଲ କ'ଣ ୟୁଜ୍ କରୁଛନ୍ତି, କ୍ୟାମେରା କ'ଣ ୟୁଜ୍ କରୁଛନ୍ତି। ତ ତା ଉପରେ ଆଜି ଗୋଟେ ପୁରା ଡିଟେଲ ଭିଡ଼ିଓ ବନେଇଦେବି, ଯେଉଁଟାକି ଆପଣ ପୁରା ମାନେ ଇଜି ହେଇଯିବ, ଜାଣିପାରିବେ କ'ଣ କ'ଣ ଜିନିଷ ମୁଁ ୟୁଜ୍ କରୁଛି। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ଆଗରୁ ବି କହିଥିଲି, ମୁଁ ଗୋଟେ ଛୋଟ ଜିନିଷଟେ ୟୁଜ୍ କରୁଛି, ଯେଉଁଟାକି ପାଖାପାଖି 30,000 ସବସ୍କ୍ରାଇବର, ମୁଁ ଏବେ କେତେ 67 ବୋଧେ ସବସ୍କ୍ରାଇବର ହେଇଯିବି। ତ ସେ ଯାଇକି ପଳାଇ ଆସିଛି ସେଇ ମାନେ ସେଇ କ୍ୟାମେରା ୟୁଜ୍ କରିବି, ତ ସେଇଟା ବି ଦେଖିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ କିଛି ନାହିଁ, ସନ୍ଧ୍ୟା ହେଲାଣି, ଏବେ ଯାଉଛୁ ରାମ ମନ୍ଦିର। କିନ୍ତୁ ପରେ ଏବେ ରେଡ଼ି ହେଇନି, ଆଉ ଟିକେ ଟାଇମ୍ ଲାଗିବ, କାରଣ ଯେତିକି ସେ ଦୁଷ୍ଟ ହେଉଛି ତାକୁ ରେଡ଼ି କରିବ ମିନିମମ୍ ଘଣ୍ଟାଟେ। ଆଉ 15 ମିନିଟ୍ ଅଛି, ହେଇଗଲାଣି 5:45। ଚାହୁଁଛି ସେଇଟା ହେଉଛି କ୍ୟାସ୍ କରୋ। ଆଉ ଦେଖନ୍ତୁ ଏବେ ତ ଫେଷ୍ଟିଭ୍ ସିଜନ୍ ଆସିଲାଣି, ଆପଣମାନେ ବହୁତ ସାରା ଜିନିଷ ଅନଲାଇନ୍ ମଗାଉଥିବେ, ଯେମିତି ହଉ ଆମାଜନ୍ ହଉ, ଆଜି ହଉ, ଆଉ ବିଗ୍ ବଜାର ଯାହା ବି, ତ ମୁଁ ଯେମିତି ମଗାଉଛି, ତ ଆପଣ ଡାଇରେକ୍ଟ ନ ମଗେଇକି ଯଦି ଆପଣ କ୍ୟାସ୍ କରୋ ଥ୍ରୋରେ ମଗେଇବେ, ତ ଆପଣ ଡିସ୍କାଉଣ୍ଟ, ତା ସହିତ ବଢିଆ କ୍ୟାସବ୍ୟାକ୍ ପାଇବେ। ଆଉ ଯାହା ବି ଆପଣ କ୍ୟାସବ୍ୟାକ୍ ପାଉଛନ୍ତି ସେଇଟାକୁ ଆପଣ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରିପାରିବେ, ନହେଲେ ଆମାଜନ୍ ଭାଉଚର୍କୁ କନଭର୍ଟ କରିପାରିବେ। ତ କ୍ୟାସ୍ କ୍ରୋ ଥ୍ରୋରୁ ଆପଣ ସପିଂ କରନ୍ତୁ, ଆପଣ ଡିସ୍କାଉଣ୍ଟ, ତା ସହିତ କ୍ୟାସବ୍ୟାକ୍ ବି ପାଆନ୍ତୁ। ତ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ 25 ଟଙ୍କା। ଆଉ ଯଦି ଆପଣ ଡାଇରେକ୍ଟ ବି ଇନଷ୍ଟଲ୍ କରୁଛନ୍ତି ପ୍ଲେ ଷ୍ଟୋର୍ରୁ, ତାହେଲେ ୟୁଜ୍ କରନ୍ତୁ ମୋ ପ୍ରୋମୋ କୋଡ଼୍ ବାସୁଦେବ25 ଆଉ ପାଆନ୍ତୁ 25 ଟଙ୍କା ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟରେ। ତ ଆମେ ଆସି ପହଞ୍ଚିଯାଇଛୁ ଏବେ ରାମ ମନ୍ଦିରରେ, ଯିବା ଚପଲ ଏଇ ଗାଡ଼ି ଭିତରେ ରଖିଦେବ। ଆଜି ବହୁତ ଭିଡ଼ ହେଉଛି ନା, ନମ ମାସ୍କ ଲଡ଼ୁ ହେୟାର ଉସ୍ତାଦ ସେ ଭଲ ହେଉଛି। ଅରେ ଆରେ ଏପଟୁ ଦେଉ ନା, ସେପଟେ ଲୋକ ଦେଖି ସେ ବାଉଳା ହେଇଯାଉଛି। ତୁ ଯେଉଁ ମଉସା ମାଣ୍ଟୁନାହାନ୍ତି କି, ମୁଁ ଆଉ ଥରେ ବି ଆସିଥିଲି, ସମୁଦ୍ର ମାଣ୍ଟନ୍ତି ସବୁବେଳେ ସନ୍ଧ୍ୟାବେଳେ ଆଳତୀ ଟାଇମ୍ରେ ସବୁ ପିଲା ମାଣ୍ଟିବେ, ତାକୁ ମିଶିକି ଦିନ ଥର ହେଇଗଲା। ଆଜି ପରିକି ବି ବାଣ୍ଟିଛନ୍ତି, ପରି ବି ଆଜି ଖାଇଛି। ଏବେ ଟାଇମ୍ ହେଲାଣି 6:20, 7:00 ହେବ ଆଳତୀ। ଚାଲ ଯିବା ଆସ। ତ ଠାକୁରଙ୍କ ଆଳତୀ ସରିଯାଇଛି, ଏବେ ଯାଉଛି ଟିକେ ସୈନ୍ୟର ଗୋଟେ ଛୋଟ କାମ ଅଛି, ତ ସେଠୁ କାମଟା ସାରିକି ଦେଖୁଛି, ଯଦି ଟାଇମ୍ ହେଇଗଲା ତାହେଲେ ବାହାରେ ଆଜି ଡିନରଟା ହବ, ନହେଲେ ଆଜି ଘର ହବ। A few moments later. ତ ଏବେ ଆସି ପହଞ୍ଚିଯାଇଛି ଦୁର୍ଗା ମଣ୍ଡପ ସୈନଗର। ଆଉ ଏଠି ମୁଁ ଧର ଦେଖିଥିଲି ଗୋଟେ ମାନେ କ'ଣ କହିଲେ କଟକ ଷ୍ଟାଇଲ୍ର ଦହିବରା ବନାଉଛନ୍ତି, ତ ଦହିବରାଟେ ଖାଇଛି ଅଛି, ପ୍ରିୟ ବି କହୁଥିଲା ଦହିବରା ଖାଇବା ପାଇଁ, ତ ଯାଉଛି ଦେଖିବା। ଆସିଲା ବେଳେ ତ ଖୋଲା ଥିଲା, କିନ୍ତୁ ବହୁତ ଦୂରରେ ପାର୍କିଂ କରିବାକୁ ପଡ଼ୁଛି, କାରଣ ପୁରା ମାନେ କ'ଣ କହିଲେ ଭିଡ଼ ପ୍ରବଳ। ଦେଖିବା ଖାଲି ଫୁଡ଼ ଷ୍ଟଲ୍ ହିଁ ଫୁଡ଼ ଷ୍ଟଲ୍। ଫାଷ୍ଟ ଟାଇମ୍ ଗୋଟେ ଦେଖିଲି ମାନେ ଭୁବନେଶ୍ୱର ବି କଟକର ପୁରା ମଜା ରାତିରେ ଆଉ ପୁରା ଡିଟୋ ସେମ୍ ଟୁ ସେମ୍। ଖୋଜୁ ତତେ
ତ ଦହିବରାଟା ଖାଇ ବହୁତ ଖୁସି ଲାଗିଲା କାହିଁକିନା ମୁଁ ଯଦି ଶୁଣିଥିଲି ପୁରା କଟକ ଷ୍ଟାଇଲ୍ ପୁରା ଡିଟୋ କଟକ ଷ୍ଟାଇଲ୍ ପୁରା ଡିଟୋ ମାନେ ବେଶୀ ଖୁସି ଲାଗୁଛି ଯେ ଆଉ କଟକ ମାନେ କଟକ ତ ହଁ ମାନେ ଦହିବରା ପାଇଁ ପୁରା ପ୍ରସିଦ୍ଧ କିନ୍ତୁ ଏଠି ଯେହେତୁ ସେ କରୁଛନ୍ତି ଯେତେବେଳେ ଇଚ୍ଛା ମୁଁ ଏଇଠି ସୈନ୍ୟ ଆସି ଖାଇଦେବି ସବୁ ମାନେ ସେଇଟା ବେଶୀ ଖୁସି ଲାଗିଲା ମାନେ ଏତେ ଦୂର ଯିବାକୁ ପଡ଼ିବନି ନହେଲେ 5 ଟଙ୍କା ତେଲ ପକାଇ ଯିବାକୁ ପଡ଼ୁଥିଲା କଟକରେ ଖାଇବା ପାଇଁ ମାନେ ଯେମିତି ଆମର ଥାଏ ନା ଘୁଗୁନଟା ପୁରା ଟେଷ୍ଟ ଆଉ ଆଳୁଦମଟା ପୁରା ମାନେ କ'ଣ କହିଲେ ପୁରା କଷାଳି ଆଳୁଦମ ଦହିବରାଟା ସଫ୍ଟ ଆଉ ଦହି ପାଣିଟା ବହୁତ ବଢ଼ିଆ କାରଣ ମୁଁ ସନ୍ଧ୍ୟାବେଳେ ମୁଁ ଭାବିଲି ଖଟା ହେଇଯାଇଥିବ କ'ଣ ଦହିପାଣିଟା ପୁରା ବଢ଼ିଆ ଲାଗିଲା ଆଉ ତା ସହିତ ଯେଉଁ ରଘୁଭାଇନାଙ୍କର ଯେମିତି ପେଡ଼ା ଦିଅନ୍ତି ରଘୁଭାଇନ ଦହିବରା ଖାଇଦେ ଯେଉଁ ପେଡ଼ାଟା ସେ ପେଡ଼ା ବି ଆଗେ ରଖିଛନ୍ତି ମୁଁ ଖାଇଲିନି କିନ୍ତୁ ସେଇ ଷ୍ଟାଇଲ୍ରେ ଦେଉଛନ୍ତି ଆଉ ମାନେ ସେ ରଘୁଭାଇନଙ୍କ ଦହିବରା ଷ୍ଟାଇଲ୍ ନୁହଁ କିନ୍ତୁ ମାନେ କ'ଣ କହିଲେ ପେଡ଼ାଟା ରଘୁଭାଇନଙ୍କ ଭଳିଆ ରଖିଛନ୍ତି ଆଗରେ ହଁ ଫ୍ରିଟା ତ ତୁ ଖାଇନୁ କି ଏଇଟା ମୁଁ ତ ଖାଇକି ଆଇଲି ହଁ ବା ଏ ଭାଇ ରେ ତୁ ଫ୍ରି ଜିନିଷଟା କେମିତି ଛାଡ଼ିଦେଲୁ ଏବେ ଯାଉଛି ସୈନ୍ୟର ମୋର ଗୋଟେ କାମ ଥିଲା ଯେମିତି କହୁଥିଲି ସେ କାମଟା ଛାଡ଼ିଦେବି ଛାଡ଼ିଦେଇକି ତାପରେ ଏବେ ତ ହେଇଗଲାଣି ପାଖ 8:30 ହେଇଗଲାଣି ନା 8:30 ହେଇଛି ତ ଦେଖିବୁ ଯଦି କ'ଣ ମାନେ ଭଲ ହବ ତ ଡିନର ଟିକେ କରିଦେଇ ଯିବୁ ଆଉ 1 hour later ମୁଁ ଏବେ ଆସି ପହଞ୍ଚିଯାଇଛି ସ୍ପାଇସି ହଟ୍ ମୋର ଫେଭରେଟ୍ ଭେଜ୍ ଫାଷ୍ଟଫୁଡ୍ ଏଇଟା ହେଉଛି ସ୍ପାଇସି ହଟ୍ ଲିଙ୍ଗରାଜ ମନ୍ଦିର ଇଲେକ୍ଟ୍ରି ଅଫିସ୍ ପାଖରେ ଏଇଠୁ ଟିକେ ଘର ପାଇଁ ପାର୍ସଲ ଆଉ ମାନେ ନେଇଯିବୁ ରାତିରେ ବେଶି ଖାଇଦେବୁ ଆଉ ଭେଜ୍ ଖାଇବାର ଅଛି ତାହେଲେ ଏ ଦୋକାନଟା ପୁରା ନମ୍ବର ୱାନ୍ ଦୋକାନ ପ୍ରାୟ ଟାଇମ୍ ଆସିକି ନେଇକି ଯାଏ ଘରକୁ ଖାଇବା ପାଇଁ ଆଉ ଭେଜ୍ ଉପରେ ସବୁ କିନ୍ତୁ ପିଆଜ ଶୁଣ ଖାଲି ଭିଡ଼ ଦେଖନ୍ତୁ କେତେ ଭିଡ଼ କାହିଁକି ଆଜି ମଙ୍ଗଳବାର ପାଖାପାଖି ଅଧଘଣ୍ଟା ପରେ ନେଇକି ଆସିଲି ଦେଖନ୍ତୁ ପଛରେ ଥୁଆ ହେଇଛି ଏବେ ଯିବା ଘରକୁ ଆଉ ଏବେ ଲାଗୁଛି ମୋତେ ଆକ୍ଚୁଆଲି ସୈନ ଦହିବରା ଟିକେ ସ୍ପାଇସି ଥିଲା ଏବେ ପେଟ ଅଭାବ ଲାଗୁଛି ତୋର ଲାଗୁଛି ପ୍ରିୟା ମୋତେ ଯେତେବେଳେ କହୁଥିଲା ଗୋଟେ ସ୍ପାଇସି ନାଇଁ ଆକ୍ଚୁଆଲି ସତରେ ସୈନ ଦହିବରା କଟକ ଭଳିଆ କିନ୍ତୁ ବହୁତ ସ୍ପାଇସି ନା ତ ଘରେ ଆସି ପହଞ୍ଚିଯାଇଛି ଆଉ ଏବେ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ବ୍ଲଗିଙ୍ଗ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ଠିକ୍ ଅଛି ତ ମୁଁ ଦେଖାଉଛି ଫାର୍ଷ୍ଟରୁ ତ ମୁଁ ବ୍ଲଗିଙ୍ଗ ତ ଫାର୍ଷ୍ଟ ମୋବାଇଲରୁ ହିଁ ଷ୍ଟାର୍ଟ କରିଥିଲି ଆଉ ଏଇଟା ହେଉଛି ଆମର ୱାନ୍ପ୍ଲସ୍ ମୋବାଇଲ 7T ତ ଫାର୍ଷ୍ଟ ୟୁଜ୍ କରିଥିଲି ସାମସଙ୍ଗ A5 ତାପରେ ଆଣିଲି ୱାନ୍ପ୍ଲସ୍ ଏଇଟା ହେଉଛି 7T ଆର କ୍ଲାରିଟି ବହୁତ ବଢ଼ିଆ ତାପରେ ହେଉଛି କ୍ୟାମେରା ଦେଖନ୍ତୁ ତ ଏଇଟା ହେଉଛି କାନନ୍ A50 ତ ଏଇଟା ବି ବହୁତ ବଢ଼ିଆ କ୍ୟାମେରା ବ୍ଲଗିଙ୍ଗ ପାଇଁ ଆଉ ଏଇଟା ବି ପ୍ରାଇସ୍ ପକ୍କା ବି ସେଇ 55 ପଡ଼ିଯାଇଥିଲା 55,000 ଏବେ ତ ମାର୍କ 2 ଆସିଲାଣି ଏଇଟା ମାର୍କ 1 ଆଉ ବ୍ଲଗ୍ କରିବା ପାଇଁ ତ ନିଶ୍ଚୟ ଗୋଟେ ଟ୍ରାଇପଡ଼ ଦରକାର ହୁଏ ତ ଟ୍ରାଇପଡ଼ ଏଇଟା ଗୋଟେ ଛୋଟ ମିନି ଟ୍ରାଇପଡ଼ ମୁଁ ୟୁଜ୍ କରେ ଏଇଟା ହେଉଛି ଡିଜିଟେକ୍ର ଆଉ ଡିଜିଟେକ୍ର ଏଇଟା ହେଉଛି DTR 200 MT ଏଇଟା ବହୁତ ବଢ଼ିଆ ଟ୍ରାଇପଡ଼ ଆଉ ଛୋଟଟା ମସ୍ତ ଲାଗେ କାମ କରିବା ବହୁତ ସୁବିଧା ଏଥିରେ DSLR ବି ଲଗେଇ ମାନେ କ୍ୟାମେରା ବି ଲଗେଇ ହେବ ଆଉ ମୋବାଇଲ୍ ବି ଆପଣ ୟୁଜ୍ କରିପାରିବେ ଧରିକରି ବହୁତ ବଢ଼ିଆ ଏଇଟା ଆଗରୁ ମୁଁ ଦେଖେଇଦେଲି ଧର ଦେଖନ୍ତୁ ଆଉ ମୁଁ ମାଇକ୍ ୟୁଜ୍ କରୁଛି ବୋୟା ଶଟ୍ଗନ୍ ମାଇକ୍ ଏଇଟା BUI MM1 ଏଇଟା ବହୁତ ବଢ଼ିଆ ମ୍ୟାକ୍ ଏଇଟା ମାନେ ଆପଣ କ୍ୟାମେରା ୟୁଜ୍ କରିପାରିବେ ମୋବାଇଲ୍ ବି ୟୁଜ୍ କରିପାରିବେ 2 କେବୁଲ୍ ଦୁଇ ଥର ତାପରେ ମୁଁ ମୋଟୋ ବ୍ଲଗ୍ କରିବା ପାଇଁ ଖାସ୍ କରି ଖାଲି ମୋଟୋ ବ୍ଲଗ୍ କରିବା ପାଇଁ ମୁଁ GoProଟା କିଣିଥିଲି ଏଇଟା ହେଉଛି GoPro 8 ଏଇଟା ବି ସେ ପାଖାପାଖି 40,000 ଭିତରେ ପଡ଼ିଯାଇଥିଲା ମୋଟୋ ବ୍ଲଗ୍ ସେଟ୍ଅପ୍ ଉପରେ ଗୋଟେ ଭିଡ଼ିଓ ବି ବନେଇଥିଲି ଆପଣ ଦେଖିପାରିବେ ଏଇଟା ପୁରା ସେଟ୍ଅପ୍ ତାର ଏଇଟା ହେଉଛି କେସ୍ଟା ଆଉ ମାଇକ୍ ଆଡ଼ାପ୍ଟର୍ ମାଇକ୍ ଏସବୁ ଜିନିଷ ଆଉ ଗୋଟେ ମୋ ଉପରେ ଟ୍ରାଇପଡ଼ ଅଛି ଏଇଟା ହେଉଛି ସେଇ ଡିଜିଟେକ୍ର DTR 550 LW ତ ଏଇଟା ବି ମାନେ କ୍ୟାମେରା ପାଇଁ ମୋବାଇଲ୍ ପାଇଁ ହେଇପାରିବ ଆକ୍ଚୁଆଲି ଏଇଟା କ୍ୟାମେରା ପାଇଁ ଆଉ ଏଇଟା ମାନେ କ'ଣ ଗୋଟେ ଜାଗାରେ ଯଦି ସୁଟ୍ ହେଉଛି ତ ଆରାମସେ ଏଇଟା ରଖିକି ସୁଟ୍ କରିପାରିବେ ଏଇଟା ବହୁତ ବଢ଼ିଆ ଜିନିଷଟା ପାଖାପାଖି 2 ବର୍ଷ 2.5 ବର୍ଷ ହେଇଗଲାଣି ମୁଁ ଏଇଟା ୟୁଜ୍ କରୁଛି ଏଇଟା ତାର କଭର୍ଟା ତ ଏଇଟା ଗୋଟେ ଟ୍ରାଇପଡ଼ GoPro କେସ୍ ମାଇକ୍ ଆଡ଼ାପ୍ଟର୍ ବାକି ସବୁ ମାଇକ୍ କ୍ୟାମେରା କାନନ୍ M50 ତା ସହିତ ମୋବାଇଲ୍ ଦେଖନ୍ତୁ ମୋବାଇଲ୍ ପାଇଁ ଆପଣ ଛୋଟ ଟ୍ରାଇପଡ଼ ୟୁଜ୍ କରିପାରିବେ ନହେଲେ ଗୋଟେ ଗିମ୍ବଲ୍ ଆଉ ଗିମ୍ବଲ୍ରେ ମୋତେ ଦେଖନ୍ତୁ ଏଇଟା ହେଉଛି ଜିଓନ୍ ସ୍ମୁଥ୍ ପୋର୍ ଏଇଟା ଗୋଟେ ଗିମ୍ବଲ୍ ଆଉ ହଁ ଆଉ ଗୋଟେ ଅଛି ରିଙ୍ଗ୍ ଲାଇଟ୍ଟା ମୁଁ ଏଇଠି ରଖିଛି ଏଇଟା ହେଉଛି ଗୋଟେ ରିଙ୍ଗ୍ ଲାଇଟ୍ ଏଇଟା ତ ଦେଖେଇଥିଲି ଗୋଟେ ଥର ମୁଁ କିଣିଥିଲି ତ ଏସବୁ ତ ଗୋଟେ ପଟେ ଆଉ ଗୋଟେ କ୍ୟାମେରା ମୁଁ ୟୁଜ୍ କରୁଛି ଯେଉଁଟାକି ମୁଁ ଏବେ ବ୍ଲଗ୍ କରୁଛି ତ ସେଇଟା ହେଉଛି ଗୋଟେ ପଟେ କାହିଁକି ନା ଏଇଟା ସବୁଠୁ ବେଷ୍ଟ କ୍ୟାମେରା ମାନେ ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଆସିବା ଚାହୁଁଛନ୍ତି ଗୋଟେ ଜଣେ ଛଅ ଜଣ ଥାଆନ୍ତୁ ନା ମୁଁ ଟିକେ ଲାଜ ଲାଗେ କି ଭିଡ଼ିଓ କରିପାରିବିନି ଏଇଟା ଗୋଟେ କ୍ୟାମେରା ଧରି ଯାଇପାରିବିନି ମୋତେ ଭଲ ଲାଗିବନି ତ ସେମିତି ଆକ୍ଚୁଆଲି ଦେଖନ୍ତୁ କାମ କରିବା ବେଳେ ତ ସେ ଲାଜଭାଜ ତ ଦେଖିବାକୁ ପଡ଼ିବନି କାରଣ ଆପଣ କାମ କରୁଛନ୍ତି ମାନେ ଚୋରି ତ କରୁନାହାନ୍ତି ନା ସେମିତି କିଛି ନାହିଁ କିନ୍ତୁ ଏମିତି ଥାଏ ଫାଷ୍ଟ ତ ଆଉ ଗୋଟେ ଜିନିଷ ହେଲା କ'ଣ ଛୋଟ କ୍ୟାମେରାଟା ୟୁଜ୍ ଯଦି କରିବି ଆପଣ ଚାରିଆଡ଼େ ମାନେ କରିପାରିବେ ବୁଝିପାରିଲେ ତ ଆଉ ତା'ଦେହରେ ବି ଗିମ୍ବଲ୍ ବି ଅଛି ତ ସେ କ୍ୟାମେରାଟା ବି ମୁଁ ଦେଖାଉଛି ଆପଣଙ୍କୁ ତ ସେ କ୍ୟାମେରା ପାଇଁ ମୁଁ ଆଉ ଗୋଟେ କ୍ୟାମେରା ୟୁଜ୍ କରିବାକୁ ପଡ଼ିବ ତାପରେ ମୁଁ ଦେଖୁଛି ଠିକ୍ ଅଛି ତ ଚାଲ ଏଇଟା ହେଉଛି M50ରେ ସୁଟିଂ ଚାଲିଛି ଏବେ କାନନ୍ M50 ଆପଣମାନେ ସବୁବେଳେ କୋଶ୍ଚିନ୍ କରୁଛନ୍ତି କି ଭାଇ ଆପଣ ବ୍ଲଗିଙ୍ଗ ପାଇଁ ମାନେ ଏବେ ପାଇଁ କ'ଣ ୟୁଜ୍ କରୁଛନ୍ତି ଦେଖନ୍ତୁ ସେଇଟା ମୁଁ ୟୁଜ୍ କରୁଛି ମୁଁ ଦେଖେଇଦେଉଛି କ'ଣ ଗଲା କ'ଣ ଛୋଟଟା କ'ଣ ରହିବ ଜାଣିବନି ହଁ ତ ସେଇଟା ୟୁଜ୍ କରୁଛି ତ ଏଇଟା ମୁଁ ୟୁଜ୍ କରୁଛି ଏଇଟା ହେଉଛି DJI ଓସ୍ମୋ ପକେଟ୍ 2 ଠିକ୍ ଅଛି ତ ଏବେ ପାଇଁ ଏଥିରେ ସବୁ ବ୍ଲଗ୍ କରୁଛି ଆଉ ବହୁତ ବଢ଼ିଆ ଦେଖନ୍ତୁ ଛୋଟ ପୁରା ଟିକେଟା ଦେଖନ୍ତୁ ହାତରେ ଲୁଚିଯିବ
ଜାଣି ହେବନି। ଗୋଟେ ଗୋଟେ ବେଳେବେଳେ ତ ମୁଁ ବ୍ଲଗିଂ କଲାବେଳେ କିଛି ଲୋକ ଆସି ପଚାରନ୍ତି ଭାଇ ଏଇଟା କ'ଣ ଟେମ୍ପରେଚର୍ ମେସିନ୍ ନା କ'ଣ, ଏମିତି ହେଇଛି ଗୋଟେ ଥର। ତ ଦେଖନ୍ତୁ ଏଇଟା ଅନ୍ ହେଇଯିବ ଏବେ, ଦେଖିଲ ତ ଦେଖନ୍ତୁ ଅନ୍ ହେଇଗଲା। ଏଠି ରହୁଛି ଟଚ୍ ସ୍କ୍ରିନ୍ ଟାଇପ୍ର ରହୁଛି, ଆଉ ବ୍ଲଗ୍ କରିବା ପାଇଁ ଏଇଟା ମସ୍ତ। ଆଉ ମୁଁ ସବୁ ବ୍ଲଗ୍ ଆପଣ ଦେଖିଦେଇପାରିବେ, ମୁଁ ଫୁଟେଜ୍ ଦେଖିବା ଦରକାର ନାହିଁ, ଆପଣ ସବୁ ଭିଡ଼ିଓ ଦେଖିପାରନ୍ତି। 30,000 ଏଇଟା ଷ୍ଟାର୍ଟ କରିଥିଲି, ସବସ୍କ୍ରାଇବର ଯେତେବେଳେ ହେଇଥିଲେ 30,000 କି 25,000 ହେଇଥିଲେ, ତ ସେତେବେଳେ ଏଇଟା ମୁଁ କିଣିଥିଲି। ଆଉ ଏବେ ପାଖାପାଖି ହେଇଗଲାଣି 70,000 ପାଖାପାଖି ହେବାକୁ ବସିବୁ, ତ ସେତେବେଳେ ଯାକେ ମୁଁ ମାନେ ଯେଉଁ ତା ଭିତରେ ଯେତିକ ଭିଡ଼ିଓ ମୁଁ ବନେଇଛି ତ ମୁଁ ଏଇଥିରେ ବି ବନେଇଛି। ତ ଆପଣ ଭଳି କୋଶ୍ଚିନ୍ କରିନି କେଉଁଥିରେ ବନେଇ, ତ ଏଇଟା ଆଉ ଏଇଟା ବେଷ୍ଟ କ'ଣ ପାଇଁ ଦେଖନ୍ତୁ, ଆପଣ ଗୋପ୍ରୋ ବି ବନେଇପାରିବେ, ଏଇଠି ବନେଇପାରିବେ। ଗୋପ୍ରୋଟା ମୋତେ ଭଲ ଲାଗେନି ଖୋଲା ଦେବୁଛି, କାହିଁକିନା ଗୋଟେ ପ୍ରୋବ୍ଲେମ୍ ହୁଏ ଗୋପ୍ରୋର କ'ଣ, ତା'ର ହ୍ୟାଙ୍ଗିସ୍ତାନ ହେଇଯାଏ, ହ୍ୟାଙ୍ଗ ହେଇଯାଏ। ଆଉ ଯେତେବେଳେ ହ୍ୟାଙ୍ଗ ହେଇଛି ତାକୁ ସବୁବେଳେ ମେମୋରି କାର୍ଡ଼ ବାହାର କରିବାକୁ ପଡ଼େ, ଫେର ରଖିବାକୁ ପଡ଼େ, ତ ଠିକ୍ ନାହିଁ। ଏଇଟା ଆଜି ମୁଁ ୟୁଜ୍ କରୁଛି, ମୁଁ ସବୁବେଳେ କୁହେ, ମୁଁ ସେ ଜିନିଷଟା ୟୁଜ୍ କରିସାରେ ତାପରେ ମୁଁ ଜାଣିବି କ'ଣ ଆକ୍ଚୁଆଲି ଜିନିଷଟା ଠିକ୍ ଅଛି ଭୁଲ ଅଛି, ତାହେଲେ ଆପଣଙ୍କୁ ସିଓର ଜଣେଇବି। ତ ସେଇଥିପାଇଁ ମୁଁ ଏଇଟା ଆଜି ଜଣେଇବି, ଠିକ୍ ଅଛି। ତ ଏଇଟା ହେଉଛି ସବୁଠୁ ବେଷ୍ଟ କ୍ୟାମେରା ବ୍ଲଗିଂ ପାଇଁ, ସବୁଠୁ ବେଷ୍ଟ, ଆଖି ବନ୍ଦ କରି ଆପଣ ଆଣିପାରନ୍ତି, ବୁଝିପାରିଲେ ତ। ଆଉ ଖାସ୍ କରି କହୁଛି ଗୋପ୍ରୋ କଥା, ଗୋପ୍ରୋ ଆପଣ ଦେଖିବେ ୟୁଜ୍ କରିବେ ଯେତେବେଳେ ଗୋପ୍ରୋ ଗୋଟେ କିଛି ମାନେ ସୋରୁମ୍ ଭିତରେ ସୁଟିଂ କରୁଛନ୍ତି, ଟିକେ ବେଶୀ ଏକ୍ସଟ୍ରା ଲାଇଟ୍ ହେଇଯିବ, ସେଇଟା କ'ଣ ହେବ କହିଲେ ତା'ର ଫ୍ଲକ୍ଚୁଏଟ୍ ମାନେ ଲାଇଟ୍ଟା ନାହିଁ, ଗୋଟେ ଦେଖିବେ ଆପଣ ସେ ଫୁଟେଜ୍ଟା, ତ ସେଇଭଳିଆ ଦେଖାଯିବ, ଏଇଟା କିନ୍ତୁ ସେମିତି ଦେଖାଯିବ, ଏଇଟା ପୁରା କ୍ଲିୟର। ଆଉ ଆପଣ ମୋ ବ୍ଲଗ୍ ବି ଯାଇ ଦେଖିପାରନ୍ତି, ଆଦରେ ସବୁ ଜିନିଷ ଅଛି। ଅନ୍ ହେଲା ଏଇଟା, ଏଇ ଯେଉଁ ବଟନ୍ଟା ଅଛି ଏଇଟା 3 ଟାଇମ୍ ୟୁଜ୍ କରିବେ, ବୁଲିଗଲା ଫ୍ରଣ୍ଟ ଦେଖିଲେ ତ ପୁରା ମସ୍ତ। ଆଉ ଆଉ ଗୋଟେ ଜିନିଷ ଭଲ ଅଛି ଦେଖିବେ, ଏଇଟା ଟଚ୍ ସ୍କ୍ରିନ୍ ଅଛି, ସବୁ ଆପଣ ଏଠି ଚେଞ୍ଜ କରିପାରିବେ। ଆର ଆଉ ଗୋଟେ ଜିନିଷ ହେଲା ଫେସ୍ ଟ୍ରାକିଂ, ଫେସ୍ ଟ୍ରାକିଂଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ମୁଁ ଦେଖୁଛି ଏଇଟା ଅଛି ହେଲା, ମୁଁ ମୋ ଫେସ୍କୁ ଟ୍ରାକ୍ କରୁଛି, ଏପଟେ ଦେଖିବି ଆଇବନି ତ, ହଁ ଏଇଠୁ ତ ମୁଁ ଫେସ୍ଟା ଟ୍ରାକ୍ କରୁଛି। ଆରେ କରେ ହେଡ଼େ କ'ଣ କରୁଛ, ଆଇବନି ସବୁ, ହଁ ଫେସ୍ଟା ଟ୍ରାକ୍ କଲି। ଦେଖନ୍ତୁ ମୁଁ ଏବେ ଯୁଆଣ ଯିବି ସେଠି, ସେଇଟା ମାନେ କ୍ୟାମେରା ସେଇଠି ମୁଭ୍ ହେବ, ଦେଖିଲେ ଦେଖାଉଛନ୍ତି କ୍ୟାମେରାଟା ଖାଲି ମୁହଁଟା କ'ଣ ତ, ଦେଖନ୍ତୁ ମୁଁ ଜୁଆଣ ଯିବି ନା, ଏପଟୁ ବୁଲିଲି ସେ ସେପଟୁ ମୁଭ୍ ହେବ, ଦେଖିଲେ ଏଇଟା ହେଲେ ଫେସ୍ ଟ୍ରାକିଂ। ଆପଣ ଆଡ଼ଭାନ୍ସ କେଉଁ ଜାଗାରେ ଥୋଇଦେବେ ତା'ର ବ୍ଲକ୍ କରିବେ, ମାନେ କହିବେ ଆଉ ମାନେ ଥୋଇଦେବେ, ଆପଣ ଟ୍ରାକ୍ କରିଦେବେ, ତା'ପରେ କହିବେ କି ଦେଖନ୍ତୁ ଏଇଟା ଏହା ଏଇଟା ସିଆ ଚାଲିଲା ଆଉ ବ୍ଲକ୍ଟା, ବୁଝିଗଲେ ତ। ତ ସେଇଟା ହେଲା କଥା। ଆଉ ଆର ମାଇକ୍ ରହୁଛି 4 ଦେଖନ୍ତୁ, ଏପଟେ ଗୋଟେ ମାଇକ୍, ଏପଟେ ଫ୍ରଣ୍ଟରେ ଏପଟେ 4, ମାନେ ଯେଉଁ ଗୁଡ଼ିକୁ ଆପଣ ରଖିବେ ଅଡ଼ିଓ ରିସିଭ୍ କରିବ, କିଛି ପ୍ରୋବ୍ଲେମ୍ ହେବନି। ବହୁତ ବଢ଼ିଆ କ୍ୟାମେରା, ମାନେ ଏତେ ବଢ଼ିଆ କ୍ୟାମେରା କହିବାର କଥା ନାହିଁ, ଖାଲି ଆର ଗୋଟେ ପ୍ରୋବ୍ଲେମ୍ କ'ଣ, ଆପଣ ବେଶୀ ସମୟ ୟୁଜ୍ କରିପାରିବେନି, ବେଶୀ ସମୟ ମାନେ ପାଖାପାଖି ଯଦି 15 ମିନିଟ୍ ଲଗାତାର ଭିଡ଼ିଓ ଆପଣ ବନେଇଲେ ତାହେଲେ ଟିକେ ଏଇଟା ହିଟ୍ ହେଉଛି, ଗରମ ହେଉଛି, ଲାଗିବ କିନ୍ତୁ ଫାଟିଯିବନି, ଆପଣ ଭାବନ୍ତୁ ଡରିବେନି କେତେବେଳେ, ମୁଁ ବି ସେମିତି ଡରେ କି ବେଶୀ ଗରମ ହେଲା, କିନ୍ତୁ ଯେତେବେଳେ ମାନେ ଓଭର ହିଟ୍ ହେଇଯିବ ସେ ଅଟୋମେଟିକ୍ କ୍ଲୋଜ୍ ହେଇଯିବ। ଆଉ ମେମୋରି କାର୍ଡ଼ ଦେଖନ୍ତୁ ମାଇକ୍ରୋ ଏସ୍ ଡି, ଏଇଟା ହେଉଛି ଚାର୍ଜିଂ ପୋର୍ଟ, ଆଉ ଏଇଟା ହେଉଛି ସି ଟାଇପ୍। ତ ଏଇଟା ବେଶୀ ଭଲ ମୋତେ ଲାଗେ କ'ଣ, ଏଇଟା ରଖିଦେବେ ଗୋଟେ ପାୱାର ବ୍ୟାଙ୍କଟେ ପାଖରେ ରଖିଦେବେ 20,000 mAh, ବାସ୍ କାମ ଖତ, ଖାଲି ଚାର୍ଜ କରୁଥିବେ ଅଟୋମେଟିକ୍, ମାନେ ଏଇଟା ଚାର୍ଜ, ମୁଁ କିନ୍ତୁ ଗୋପ୍ରୋ ପାୱାର ବ୍ୟାଙ୍କରେ ଚାର୍ଜ କରୁଛି ହେଉନି, କିନ୍ତୁ ଏଇଟା ଚାର୍ଜ ହେବ ଆରାମସେ, ବଢ଼ାଇକି ଚାର୍ଜ ହେବ, ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯିବ। ଆଉ ବ୍ୟାଟେରୀ ବ୍ୟାକଅପ୍ ମାନେ ପାଖାପାଖି କେତେ ହେଇଯିବ, ଆରାମସେ 2 ଘଣ୍ଟା ବ୍ଲଗ୍ ହେଇଯିବ, ମୁଁ କହିଦେଉଛି ଆରାମସେ ହେଇଯିବ। ଆପଣ ଦେଖନ୍ତୁ ବ୍ଲଗ୍ ମାନେ ନୁହଁ ଯେ ଆପଣ ଏମିତି ରଖିଦେଇକି କଥା ଦେବେ, ସେମିତି ନୁହଁ ନା, ଛୋଟ ଛୋଟ କ୍ଲିପ୍ ଦରକାର 15 ସେକେଣ୍ଡ 30 ସେକେଣ୍ଡ ତାକୁ ସବୁ ଜଏଣ୍ଟ ହୁଏ, ତ ଏମିତି କଲେ ଆରାମସେ ଆପଣ ମିନିମମ୍ ଭାବିଦିଅନ୍ତୁ 1 ଘଣ୍ଟା 45 ମିନିଟ୍, 1 ଘଣ୍ଟା ଧରିଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ନାହିଁ ନା, ଆପଣ ଯଦି ପାୱାର ବ୍ୟାଙ୍କ ପାଖରେ ଥିବ ନହେଲେ କାର୍ ଭିତରେ ଚାର୍ଜ କରିବେ ସେଇଟା ବି ଲଗେଇଦେବେ, ନର୍ମାଲ ଚାର୍ଜର ବି ଚାର୍ଜ କରିପାରିବେ, ସବୁଥିରେ ଚାର୍ଜ କରିପାରିବେ, ସେଥିରେ ଟେନସନ୍ ନାହିଁ। କିଛି ଗୋଟେ USB ଦେଖିବେ ନା, ସେ ମାନେ ଥାଏ ନା ଗୋଟେ ଗୋଟେ କେମିତି, ଧର ମୋ PC ଯେଉଁ USB ବୋର୍ଡ଼ ତା'ଦେହରୁ ବି ଆପଣ ଲଗେଇଦେବେ କେବୁଲ୍, ଏଇଟା ଚାର୍ଜ ହେଇଯିବ, ଏଇଟା ହେଇଟା ମୋତେ ବେଶୀ ଭଲ ଲାଗେ। ଆଉ ଏଇଠି ଗୋଟେ ଆସେ ଗ୍ରୀନ୍ କଲର୍ର ଗୋଟେ ଲାଇଟ୍ଟା ଜଳେ, ଚାର୍ଜ ଯେତେବେଳେ ଫୁଲ୍ ହେଇଯିବ ଏଇଟା ବନ୍ଦ ହେଇଯିବ। ତ ଏଇଟା ହେଉଛି DJI ଓସ୍ମୋ ପକେଟ୍ 2। ତ ଏଇ କ୍ୟାମେରାଟା ଏତେ ବଢ଼ିଆ ଲାଗେ ମୋତେ ଛୋଟଟା, ଆଉ ମୁଁ ସବୁବେଳେ ଏଇଟା ହିଁ ଧରିଯାଏ ବ୍ଲଗ୍ କରିବା ପାଇଁ, କିଛି ଟେନସନ୍ ନାହିଁ, ଧରିଲି ସାଙ୍ଗେ ସାଙ୍ଗେ ବ୍ଲଗ୍ କରିଦେଇ ପଳାଇଲି। ଆଦରେ ମାନେ ହାଇପର୍ ସ୍ଲାବ୍ ଅଛି, ଟାଇମ୍ ସ୍ଲାବ୍ ଅଛି, ସବୁକିଛି ଆପଣ ଅଛି, କିଛି ଟେନସନ୍ ନାହିଁ, ସ୍ଲୋମୋ ଅଛି ପୁରା ମସ୍ତ। ଆଉ ମେନ୍ ହେଲା ୱାଇଡ୍ ଆଙ୍ଗଲ୍, ହଁ ଆଉ ଗୋଟେ ଜିନିଷ ଆପଣ ଏଡିଟ୍ କରିବା ପାଇଁ ଦେଖନ୍ତୁ, ମେମୋରି କାର୍ଡ଼ଟା ଲ୍ୟାପଟପ୍ରେ ନେଇକି ଏଡିଟ୍ କରିପାରିବେ। ତ ଇଏ ଥିଲା ମୋର ପୁରା ସେଟ୍ ଅଫ୍, ମାନେ ବ୍ଲଗିଂ ମାନେ ଏଇଟା ଭାବନ୍ତୁନି ମୁଁ ଏସବୁ ଜିନିଷ ରଖିଛି ଖାଲି ବ୍ଲଗ୍ରେ ୟୁଜ୍ କରୁଛି, ନା ଏ ସବୁ ଜିନିଷର କାମ ଅଲଗା ଅଲଗା। ତ ହଁ ଆଉ ଗୋଟେ ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଜିନିଷଟା କହିବାକୁ ଚାହୁଁଛି, ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ମୁଁ ଯେଉଁ କିଣିଥିଲି ଏଇଟା ଆକ୍ଚୁଆଲି ସେତେବେଳେ ମୋତେ ପଡ଼ିଥିଲା 30,000 ଟଙ୍କା, ତ ଏବେ ଆସୁଛି ପାଖାପାଖି 40,000, ମାନେ 30,000 ଗୋଟେ ଆସୁଛି 40,000। 40,000 କ'ଣ, ସେଇଟା ହେଉଛି କ୍ରିଏଟର୍ କମ୍ବୋ, ତା'ଦେହରେ ଗୋଟେ ଛୋଟ ଟ୍ରାଇପଡ଼୍ ଟାଇପ୍ର ତଳେ ଦିଆଯିବ, ଆଉ ସ୍ପିକର ମାନେ ଆପଣ ଯେଉଁଟା ରେକର୍ଡ଼ ହେଉଛି ସେଠି ସାଙ୍ଗେ ସାଙ୍ଗେ ଶୁଣିପାରିବେ, ସାଉଣ୍ଡ ଜାଣିପାରିବେ, ଆଉ ତା ସହିତ ଗୋଟେ ୱେଲେସ୍ ମାଇକ୍ ଦେଇଥିବ, ଠିକ୍ ଅଛି।
ଯେଉଁଟାକି ମୋ ପାଖରେ ବଜେଟ୍ ବାହାରେ ଥିଲା ସେତେବେଳେ, ତ ମୁଁ କିଣିପାରିଲିନି, ମୁଁ କହିଲି ନାଇଁ ଏଇଟା ମୁଁ ଚଳେଇଦେବି କିନ୍ତୁ ଆପଣ ସେ ଭୁଲ କରିବେନି, ଯଦି ଆଣୁଛନ୍ତି କ୍ରିଏଟର୍ କମ୍ବୋ ଆଣିବେ। ତ ଏଇଟା ମୋର ଥିଲା କମ୍ପ୍ଲିଟ୍ ସେଟ୍ଅପ୍, ମୁଁ କ'ଣ ୟୁଜ୍ କରୁଛି, ତ ଆପଣଙ୍କୁ ସେଟା ହେଲ୍ପ ମିଳିଯିବ। ତ ମୁଁ ଯାହା ଯାହା ବି ୟୁଜ୍ କରୁଛି ସବୁ ପ୍ରଡକ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଠୁ ଯାଇକି କିଣିପାରିବେ। ତ ମୁଁ ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଗିଭ୍ ଅପ୍ ପାଇଁ ଆପଣମାନେ ଡେସ୍କ୍ରିପ୍ସନ୍ ବକ୍ସରେ ଯାଆନ୍ତୁ ଆଉ କ୍ୟାସ୍କର ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଆଉ ମୋ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ ବାସୁଦେବ 25 ଆଉ ପାଆନ୍ତୁ 25 ଟଙ୍କା ଆପଣଙ୍କ ଆକାଉଣ୍ଟରେ। ଆଉ ତାପରେ ଆପଣ ଛୋଟ ଗୋଟେ ଟ୍ରାନ୍ଜାକ୍ସନ୍ କରନ୍ତୁ, ଆଉ ଫାଷ୍ଟ ଲକି ୟୁନିୟନ୍କୁ ମିଳିବ ବୋଟ୍ର ବ୍ଲୁଟୁଥ୍ ସ୍ପିକର ଯାହାକି ପାଖାପାଖି 1500ର, ଆଉ 5 ଜଣ ଲକି ୟୁନିୟନ୍କୁ ମିଳିବ ଆମାଜନ୍ ଗିଫ୍ଟ ଭାଉଚର୍ ପାଖାପାଖି 200 ଟଙ୍କା। ତ ଯାଆନ୍ତୁ କ୍ୟାସ୍ କରନ୍ତୁ ଆଉ ୟେସ୍ କରନ୍ତୁ।